କଲେଜ ମାନଙ୍କରେ ଯେଉଁ କାମ କରୁଛୁ ଶିକ୍ଷକ କର୍ମଚାରୀମାନେ, ସେମାନେ ଯେତେବେଳେ ଅବସର ଗ୍ରହଣ କରୁଛୁ, ଆମର କୌଣସି ଅବସରକାଳୀନ ସୁବିଧା ସୁଯୋଗ ନାହିଁ, ଚାକିରି ସର୍ତ୍ତାବଳୀ ନାହିଁ। ତେଣୁ ଚାକିରିରୁ ହଟିଲା ପରେ ଶିକ୍ଷକମାନେ ଟଙ୍କାଟିଏ ଦରମା ପାଉନାହାନ୍ତି, ଏପରିକି ଔଷଧ କିଣିବା ପାଇଁ ତାଙ୍କ ପାଖରେ ଟଙ୍କାଟିଏ ନାହିଁ। ବହୁତ ବିଭୁଦତ୍ତ ନାୟକ, ସମ୍ପାଦକ, ପୁରୀ ଜିଲ୍ଲା ଓସ୍ତା ତଥା ସ୍କୁଲ କଲେଜ ମିଳିତ ଶିକ୍ଷକ ସମନ୍ୱୟ ସମିତିର ଆବାହକ। ଦେଖନ୍ତୁ, ଆଜି ଆମ ପୁରୀ ଜିଲ୍ଲାରେ କନଭେନସନ୍ କରାହେଉଛି ଏବଂ ଏଇଟା କେବଳ ପୁରୀ ଜିଲ୍ଲାରେ ନୁହଁ, ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ, 30ଟା ଜିଲ୍ଲାରେ ଆଜି ଦିନରେ ହିଁ କନଭେନସନ୍ କରାହେଉଛି। ଆପଣମାନେ ଆମ ସହିତ ଯୋଡ଼ି ହୋଇ ଅଛନ୍ତି, ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି, ଆମେ ବହୁଦିନ ଦୀର୍ଘ ଦିନ ଧରିକିରି ବିଭିନ୍ନ ଦାବି ସମ୍ପର୍କରେ ଶିକ୍ଷକ କର୍ମଚାରୀମାନଙ୍କର ଆନ୍ଦୋଳନ କରିଆସୁଛୁ। କିନ୍ତୁ ବିଗତ ସରକାର ସମୟରେ ବହୁତ ସମୟରେ ଆମକୁ ପ୍ରତିଶ୍ରୁତି ମିଳିଲା, ଆମକୁ ପ୍ରତାରଣା କଲେ। ଆମେ ଆଶା କରିଥିଲୁ ନୂତନ ସରକାର ଆସିଲା ପରେ ନିଶ୍ଚିନ୍ତ ଭାବରେ ଆମର ଆଶା ପୂରଣ ହେବ ଏବଂ ଗତ ଆନ୍ଦୋଳନରେ ଦୁଇ ଥର ଆନ୍ଦୋଳନରେ ଗୋଟେ ଥର ମାନ୍ୟବର ମନ୍ତ୍ରୀ ଆସିଥିଲେ ଏବଂ ଗତ ଥର ମଧ୍ୟ ମାନ୍ୟବର ପିପିଲି ବିଧାୟକ ଏବଂ ଏକାମ୍ର ବିଧାୟକ ମହୋଦୟ ଆସିଥିଲେ। ସେମାନେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ଆମ ପ୍ରତିଶ୍ରୁତି ଦେବା ପରେ 7 ମାସ ବିତିଗଲାଣି। ବିଶେଷ କରି 194 ସ୍କୁଲ ଯେଉଁମାନେ 30 ବର୍ଷ କାମ କଲା ପରେ ସେମାନେ ଟଙ୍କାଟିଏ ବି ଅନୁଦାନ ପାଉନାହାନ୍ତି, ସେମାନଙ୍କ ଭିତରୁ ଅବସର ନେଲେଣି, କେତେଜଣ ମୃତ୍ୟୁବରଣ କଲେଣି, ବଡ଼ ଦୁଃଖ ପରିତାପର ବିଷୟ। ସେଇଭଳି ଭାବରେ ଯେଉଁମାନେ ଆମେ ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ସ୍କୁଲ କଲେଜ ମାନଙ୍କରେ ଯେଉଁ କାମ କରୁଛୁ ଶିକ୍ଷକ କର୍ମଚାରୀମାନେ, ସେମାନେ ଯେତେବେଳେ ଅବସର ଗ୍ରହଣ କରୁଛୁ, ଆମର କୌଣସି ଅବସରକାଳୀନ ସୁବିଧା ସୁଯୋଗ ନାହିଁ, ଚାକିରି ସର୍ତ୍ତାବଳୀ ନାହିଁ। ତେଣୁ ଚାକିରିରୁ ହଟିଲା ପରେ ଶିକ୍ଷକମାନେ ଟଙ୍କାଟିଏ ଦରମା ପାଉନାହାନ୍ତି, ଏପରିକି ଔଷଧ କିଣିବା ପାଇଁ ତାଙ୍କ ପାଖରେ ଟଙ୍କାଟିଏ ନାହିଁ। ବହୁତ ଦୁଃଖ ଦୁର୍ଦ୍ଦଶା ଭିତରେ ଜୀବନ ଅତିବାହିତ କରୁଛନ୍ତି, କେଉଁଠି ଯାଇ ବେଠି ଖଟିଲେଣି ଅବସର ସମୟରେ ବୃଦ୍ଧା ଅବସ୍ଥାରେ। ଏଇଟା ଗୋଟେ ବଡ଼ ଦୁଃଖ ଆଉ ଅନୁଶୋଚନାର ବିଷୟ। ଆକୁ ସରକାର ଗମ୍ଭୀରତାର ସହିତ ନେଇକରି ବିଚାର କରିକିରି ଆମେ ଆଶା ରଖିଛୁ ନୂତନ ସରକାରଙ୍କ ଉପରେ। ଆମର ଏଇ ଯେଉଁ ଦୁଇଟି ପ୍ରମୁଖ ଦାବି ଏବଂ ଅନ୍ୟାନ୍ୟ ବହୁତ ଗୁଡ଼ିଏ ଦାବି ରହିଛି, ଏମିତିକି 1800, 2800 ଗ୍ରେଡ଼୍ ପେ, 2200 ଏବଂ 1900 ଗ୍ରେଡ଼୍ ପେ ଭିତରେ ଯେଉଁ ଅସଙ୍ଗତି ରହିଛି ତାକୁ ଦୂର କରିନାହାନ୍ତି, ଏବଂ କଣ୍ଟ୍ରାକ୍ଚୁଆଲ ଭାଇମାନେ ଯେଉଁମାନେ 2004ରୁ 13 ଭିତରେ ପାଇଛନ୍ତି ସେମାନଙ୍କୁ ମଧ୍ୟ ନ୍ୟାସନାଲ୍ ଇନକ୍ରିମେଣ୍ଟ ବରିଷ୍ଠତା ଭିତରେ ତାଙ୍କୁ ପ୍ରଦାନ କରାଯାଇ ନାହିଁ। ସେଇଭଳି ଭାବରେ ଆଣ୍ଟି ରେଟିଂ ଏବଂ ଅନ୍ୟାନ୍ୟ ତମାମ ସବୁ ଦାବି ନେଇକରି ଆମେ ବାରମ୍ବାର ଆନ୍ଦୋଳନ କରୁଛୁ। ଯେହେତୁ ସେଥିରେ ସଫଳ ହେଇନୁ ଏବଂ ପ୍ରମୁଖ ଦୁଇଟି ଦାବି ରଖିଛୁ, ଆଶା କରୁଛୁ ସରକାର ନିଶ୍ଚିତ ପୂରଣ କରିବେ। ଯଦି ସରକାର ପୂରଣ ନ କରନ୍ତି, ଆମେ ଏଇ କନଭେନସନ୍ ମାଧ୍ୟମରେ ଜଣେଇଛୁ ଏବଂ ଆଗାମୀ ପରୀକ୍ଷା ସରିଗଲା ପରେ, ମାଟ୍ରିକ ପରୀକ୍ଷା ଯେହେତୁ ଅଛି ଆଗକୁ, ମାଟ୍ରିକ ପରୀକ୍ଷା ପରେ ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ଆମେ ଗାନ୍ଧୀ ମାର୍ଗରେ ରାଜରାସ୍ତାରେ ବିଶାଳ ସମାବେଶ ସହିତ ଅହୋରାତ୍ର ଧାରଣାରେ ବସିବୁ।